ବର୍ତ୍ତମାନ ଯାହା ସୂଚନା ମିଳୁଛି ଅକ୍ଟୋବର 23 ରୁ 26 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଭିଜିବ ଦଶହରା। ଅକ୍ଟୋବର 23 ରୁ 26 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଅକ୍ଟୋବର 23 ରୁ 26 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟର ସମ୍ଭାବନାକୁ ନେଇ ରାଜ୍ୟରେ 18 ତାରିଖରୁ ବଦଳିବ ପାଗ। ବର୍ଷା ହେବା ସହ କମିବ ତାପମାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ରାଜ୍ୟରେ ଆଉ ଶୁଖିଲା ପାଗ ନୁହେଁ ବରଂ ମେଘୁଆ ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବର୍ଷା ଆଶଙ୍କା ରହିଛି। ଆସନ୍ତା 18 ଓ 19 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହାର ଗତି ଓଡ଼ିଶା ଉପକୂଳ ଆଡ଼କୁ ରହିବ। ଆସନ୍ତା 22 କିମ୍ବା 23 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। 23 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ। ଦକ୍ଷିଣ ଓଡ଼ିଶା ଉପକୂଳ କଡ଼େ କଡ଼େ ଏହା ଆଗକୁ ବଢ଼ି ଉତ୍ତର ଓଡ଼ିଶା ପ୍ରବେଶ କରିପାରେ। ଏହା ପ୍ରଭାବରେ 23 ରୁ 26 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ଲଗାଣ ବର୍ଷା ସମ୍ଭାବନା କମ୍ ରହିଛି। ପାଗ ମେଘୁଆ ଓ କୋହଲା ରହିବା ସହ ଦିନର କାଲୁଆ ଲାଗିପାରେ ପାଗ। ପ୍ରଥମେ ଦକ୍ଷିଣ ଓଡ଼ିଶାର ପାଗ ବଦଳିବା ସହ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ଶରତ ସାହୁ। ଅନ୍ୟପଟେ ଆଗାମୀ 2 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ଗତ 24 ଘଣ୍ଟାରେ ରାଜ୍ୟରେ ଶୁଖିଲା ପାଗ ଜାରି ରହିଛି। ଏହି କ୍ରମରେ ଗତ 24 ଘଣ୍ଟାରେ ଚାନ୍ଦବାଲି ଓ ପାରାଦୀପରେ ସର୍ବାଧିକ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଥିବା ବେଳେ 2 ଦିନ ପରେ ଅର୍ଥାତ୍ 18 ତାରିଖ ବେଳକୁ 6 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଗଞ୍ଜାମ ଓ ଗଜପତିର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।